ప్రస్తుత కొత్త సన్ ఫ్లవర్ డిటర్జెంట్ కేక్ నేను భారీ భారీ మెడ కొత్త కొజు అల ము పగల నేను ము పగల హా తమే హోచ పగల ఆ పగల నైతలే కో కైతంద అరు హోచి నందినిర తమే కొ జైన కి కలి సమస్త అగరే అరు హోచి పార్వతి ముండరే సింద్ర లగైలా తాపరే కొచ వన్న అరు నందినిర ఏ మత రొగ్గన కొసి నేను మత రొగ్గన ఎట్టి కొండై కొడ హేజు గద్ద తఫన బహిజిబ హే జౌ మ హే జౌ హల్లి దొర పడవ కే కోడి ఒడిబ కే కోడి పడిబ అల్ల అల్ల మ అల్ల మ జౌ కోసి పీస కోసి పీస మ కోసి హ ము తమరు కు హాత్ తో జుడిచి టికే చూబ రో అరే తమ్ము మనే హోచి అమ గురుజన తమ్ము మనే ఎంతి జది చోట పిల్ల మనే ఝగడా కరియో అమ్మని కో సికి మనే ముడు अच्छा हौ मु देखिबे जे से बारबुली छतर खाई केमिति ए घरे बहु है कि रहइबो हेटी ए देख होइला कानी रे गंठी तमे समस्त देखिबो से टोकी ए घर बिदा हबो आउ नंदिनी और कु बा हबो बहुत कहलो नानी एबे मो श्रेष्ठ कथा सुनो पार्वती कि मु ए घरर बहु बोली मानिबि कि नाही भाभी हो थी ली, किंतु एबे टू मुता को बहु बोली मानी भी आउ आदर भी करी भी, एबे देखी भी ताकु ये घर किए से विदा करुची। पार्वती, गरीब जीवती है, पाठ साठा पढ़ी नहीं, हैले, नंदिनी टू से बहुत भला, माँ उसे ठीक कथा कोई चुनी पेशमा, नंदिनी भोजन निजे स्वार्थ हासिल करिया पे, से तो समस्त को विपदर पके दी परंती। किंतु पार्वती जमा सेमिति नुह से शांत सरल आउ निरीहा तू कहा को बड़ा बुझौ जुमा हां चल हमें पार्वती बाकू जीबा अच्छा ये ओ दसंगरे बड़ा बुआ भाई नहीं ओहो ए दिता मत चीनी ना हाथी परा आलो गोटाई घाट रे बाघ छळ को पानी पियाइबे लोक होउची मो आलो मो बेला आसु एमि के दिने त मु गोटा पाने देबि जे अख झौथ आ गुणा गाउ थब हां तमें कौन भावुच देव नंदिनी एत सहजरे तुम पिछा छाड़ देव छाई कौन के मनीषर पिछा छाड़े तमें जुआड़े भी जीव मु छाई भली तुम सांगरे रही तुम्हें मत उपेक्षा कर मो आखि सामने एमती गोटे झील को बाहर जी मो पादर काणी आंगुठी को भी सरी नुह नीलकंठ भाई जंत्रणा और अपमान सब गरल को पी सारापर भी आज मु हसुची नंदिनी ता जीवन रे हारिबा शिखिने एबे तो खेल आरंभ होला आग को जहा हब सारा दुनिया देखिबो तमें फेरिबो देव लुह चुंबक पाख को टाणी ही आसिला भली तमे दिने मो पाख को टाणी ही आसिबो हरे खाली तमे मोर ही सारो तमे मते जित्ती की छटपट करी जा तार हजारे गुणा छटपट मु तमको करिबी हेले से दिन आसिबा पर्यंत मु मो मुंड को थंडा रखिबी आउ हसिबार अभिनय करिबी पार्वती तले कहीं बस पार्वती तमें घर चाकरी नहीं कि ना तमें घर बहु देव को स्त्री तमर पाखे बसबार पूरा अधिकार अच्छी कौन
देव तुमको तले बस से कौटी बसव न बस तुम से मुंड खेल किसी दरकार ना तुम ये कहीं आस केमी आसविनी देव ए घरे कहीं तुम कष्ट देखो कि न देखो मु तुम कष्ट देखी परे बुझी परे सका तुम एपर्त कि भी खाइन भोक कष्ट पाच मत कष्ट लगभानी देख देव मु तुमपाई गरम गरम पूरी और तरकारी लेकिन आस याकु छाड़ी मो पार्वती को बाहेगला परे भी ये मो पाख छाड़ूनी मो पाई चिंता करुछे ए घरे समस्ते मो विरुद्ध गला बले ये मो सांगरे ठिया होछे ना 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 मो आकु हाथ मुठरु छाड़ीबेनी ये मो सांगरे रहिले पूर्वीठु बदला नबा मो पाई सहज हबो किंतु सबु परे भी ये गोटे मारात्मक जंतु मो पार्वती को जमती व्यवहार करुछे जदि जदि ये जाणी मोर सब प्लान बर्बाद हो कौन है देव एत कौन भाव मो हाथ रु खाइबनी दि रुहदेव देव तुम्हें मोर कौन सी इच्छा को पूरण कर लो आज मैं चाहूँगी तुम्हें मो हाथ रु खाओ मो खुशी तुम्हें कौन मोर ये टीका को इच्छा पूरण कर प्लीज अरु भाई पार्वती को डाकुं कथा पार्वती आज ना पार्वती घर चाकराणी नुह से मो स्त्री मो बिना अनुमति से कुआडे भी जीवनी हेले अरु भाई तुम जाओ मौसी बापा को कहदेव मु ब्रेकफास्ट कला पार्वती नहीं पाखु जी पार्वती भाज तुम जलखिया खाइल अरविंद भाई पार्वती भाज को भोक लगे ब्रेकफास्ट करने तुमको थारे कहली परा मो बिना परमिशन से कुआडे भी जीवनी मु तो सही कथा तंको नबा पाई मु तो तुमको परमिशन मगुची से कुआडी भी जीवनी ब्रेकफास्ट ये पठे दियो हेले से अपर्णा पार्वती घरे अच्छी से कुआडे पलै जाऊनी आगो से मो सा मिसी सारू मु किछ कथा बुझे सारे मो इच्छा अनिच्छा कौन से जानी सारू तापर से तुम सांगे जीव बुलिबो सब करिबो एबे तमन जाओ मु जानी थिली तू आमो कथा सुनिबोनी बोली से मूल आस मना करी भाई मत कहीं पठाते मो कथा मैंने अर्जुन भाई
ଯଦି ମଉସା ପାର୍ବତୀ ଭାଉଜଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି ତମେ ତାଙ୍କୁ ମଉସାଙ୍କ ପାଖକୁ ପଠେଇ ଦିଅ। ମଉସା ତୁମେ ଭଲ ଚାହୁଁଛନ୍ତି, ସେ ତୁମ ଶତ୍ରୁ ନୁହନ୍ତି, ସେ ତୁମ ବାପା। କଣ କହିଲ? କି କାହାର ବାପା? ସେ କେବଳ ସମ୍ରାଟର ବାପା ନା, ମୁଁ ତାଙ୍କ ପୁଅ ନା ସିଏ ମୋ ବାପା, ବୁଝିଲ? ତମେ ବହୁତ ବଡ଼ ଭୁଲ କରୁଛ ଅର୍ଦ୍ଧନ୍ତୁ ଭାଇ। ଏ ପରିବାରରେ ସମସ୍ତେ ତମ ନିଜ ଲୋକ, କିନ୍ତୁ ତମେ ସମସ୍ତଙ୍କୁ ଭୁଲ ବୁଝି ନିଜକୁ ସେମାନଙ୍କଠୁ ଦୂରେଇ ଦେଉଛ। ଏମିତି କରି ତମେ ଆଉ କାହାର ନୁହଁ, ବରଂ ନିଜେ ନିଜର କ୍ଷତି କରୁଛ। ପାଟି ଚୁପ୍ କର ଅପନା। ତମେ ମୋତେ ଚୁପ୍ କରେଇ ପାରିବ ଅର୍ଦ୍ଧନ୍ତୁ ଭାଇ, କାହିଁକି ନା ତମର ଅଧିକାର ଅଛି। ତମକୁ ନିଜର ଭାବୁଛି ବୋଲି ମୁଁ ଏତେ କଥା କହୁଛି। ଏବେ ବି ସମୟ ଅଛି ଅର୍ଦ୍ଧନ୍ତୁ ଭାଇ, ନିଜକୁ ତୁମେ ବଦଳେଇ ଦିଅ, ନହେଲେ ଦିନ ଆସିବ ତମ ପାଖରେ କେହି ବି ନିଜର ନଥିବେ। ପ୍ରାୟଶ୍ଚିତ କରିବା ପାଇଁ ଚାହିଁଲେ ବି ତମେ କରିପାରିବନି। ମୁଁ ଆସୁଛି ଅର୍ଦ୍ଧନ୍ତୁ ଭାଇ, ଯଦି ବେଶୀ କିଛି କହିଦେଇଥାଏ ତ ମୋତେ କ୍ଷମା କରିଦେବ। ଘରର ସବୁ କାମ କ'ଣ ଆପଣ କରିବେ? ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଗାଧୋଇ ଖାଇବେ। ତମେ ଚାଲ, ମୁଁ 2 ମିନିଟ୍ରେ ଆସୁଛି। ଆପଣ ମୋ ଉପରେ ରାଗିଛନ୍ତି ନା? ନାଇଁ ତ, ମୁଁ କାହିଁ ରାଗିବି? ମତେ ଲାଗୁଛି ଆପଣ ମୋ ଉପରେ ରାଗିଛନ୍ତି। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, କିନ୍ତୁ କିଛି କହୁନାହାନ୍ତି। ମୋ ପାଇଁ ଯଦି ଆପଣଙ୍କ ମନକୁ କଷ୍ଟ ହେଇଛି ତାହେଲେ ପ୍ଲିଜ୍ ସମ୍ଭବ ବାବୁ, ମୁଁ ଆପଣଙ୍କୁ ସରି ମାଗୁଛି। ଦେଖନ୍ତୁ ମୋ କାନ ବି ଧରୁଛି। ଆରେ ଆରେ, ଇଏ କ'ଣ କରୁଛ? ମୋତେ ବିଶ୍ୱାସ କର, ମୁଁ ତମର ମୋଟିଭ ରାଗିନି। ଆରେ ପ୍ରମିସ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ କରେ ସମ୍ରାଟ ବାବୁ, କିନ୍ତୁ ଗୋଟେ କଥା, ଆପଣ ମୋ ଉପରେ କେବେ ବି ରାଗିବେନି କି ମତେ ନେଇ କେବେ ବି ଆପଣଙ୍କ ମନ ଦୁଃଖ କରିବେନି, ନହେଲେ ମତେ ଭଲ ଲାଗିବନି, କାହିଁକି ନା ମୁଁ ଆପଣଙ୍କୁ ଆପଣ ଚୁପଚାପ ଠିଆ ହୁଅନ୍ତୁ, ଆଉ ମୁଁ କଣ କରୁଛି ସେଟା ଦେଖନ୍ତୁ। ସେ କଣ୍ଟା ଯଦି ଆପଣଙ୍କ ଜାଗାରେ ମତେ ଆଘାତ ଦେଇଥାନ୍ତା ତାହେଲେ ଆପଣ କଣ ବ୍ୟସ୍ତ ହେଇନଥାନ୍ତେ ନା? ଆପଣ କେୟାର ନେଇନଥାନ୍ତେ? ବ୍ୟସ୍ତ ହେଇଥାନ୍ତି, କେୟାର ବି ନେଇଥାନ୍ତି, ଆଉ ତା ସହିତ ଆଉ ଗୋଟେ କାମ ବି କରିଥାନ୍ତି, ଯିଏ ତମକୁ କଷ୍ଟ ଦେଇଥାନ୍ତା
ତାର ଅସ୍ତିତ୍ୱ ନଷ୍ଟ କରିଦେଇଥାନ୍ତି। କଣ କରୁଛ ତମେ ପୂର୍ବିତ? ଆରେ ପୂର୍ବିତ, ଆରେ କଣ କାହା ଉପରେ? କଣ କଲ ଇଏ? ଆପଣଙ୍କୁ କଷ୍ଟ ଦେଇଥିବା ଗଛର ଅସ୍ତିତ୍ୱକୁ ମୁଁ ନଷ୍ଟ କରିଦେଲି। ଆମ ଭିତରେ ଏବେ ସମ୍ପର୍କ କଣ ଅଛି, ଆଗକୁ କି ମୋଡ଼ ନବ, ସେଟା ସମ୍ପୂର୍ଣ୍ଣ ଅଲଗା କଥା। ଆମ ଦୁଇ ଜଣଙ୍କ ମଝିରେ ପଶି କିଏ ଯଦି ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ କି ଆପଣଙ୍କୁ ଆଘାତ ଦେବ, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ସେ କୋଉ ଗୋଲାପ ଗଛର କଣ୍ଟା ହଉ କି କୋଉ ମଣିଷ, ମୁଁ ତା ପାଇଁ ଦୁନିଆର ସବୁଠୁ ଖରାପ ମଣିଷ ପାଲଟିଯିବି। କଣ ଭାବୁଛି ସେ ନିଜକୁ? ତାର ଯାହା ହେଇଛି ଆପଣ ସେୟା କରିବ, ତାକୁ କେହି ଅଟକେଇବେନି, କେହି କିଛି କହିବେନି। ଏ ଘରର ମୋର ବି କିଏ, ମୁଁ ନା ସିଏ? ଆରେ ମୁଁ ପାର୍ବତୀକୁ କେମିତି ବହୁ ଭାବରେ ସ୍ୱୀକାର କରିବି? ମୁଁ ତା ସହିତ ଟିକେ କଥା ହେବାକୁ ଚାହୁଁଥିଲି, ହେଲେ ଅରୁ ସିଧା ମନା କରିଦେଲା। ଆରେ ଗୋଟେ ଶ୍ୱଶୁର ହିସାବରେ ମୋ ବୋଉ ସାଙ୍ଗରେ ଏକାନ୍ତରେ କିଛି କଥା ହେବାର ଅଧିକାର ନାହିଁ ମୋର, କିଏ ମନା କଲା? ଆସ, ତମର ଅଧିକାର ଅଛି ବାପା, କିନ୍ତୁ କିନ୍ତୁ ପାର୍ବତୀ ଏବେ ମୋ ସ୍ତ୍ରୀ, ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହଉଛି, କ'ଣ କଥା ହଉଛି, ସେସବୁ ଜାଣିବାର ଅଧିକାର ମୋର ଅଛି। କୁହ, ଯାହା କହିବା କଥା ତାକୁ କୁହ, ମୁଁ ତା ସହିତ ଏକାନ୍ତରେ କଥା ହେବା ପାଇଁ ଚାହେଁ। ବାପା, ମୁଁ ଦେଖୁଛି ଆଜିକାଲି ତମର ମେମୋରି ପାୱାର କମିଗଲାଣି, କାହିଁକିନା ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଯାହା କହିବାର ଅଛି ତାକୁ ମୋ ସାମ୍ନାରେ କୁହ, କିନ୍ତୁ ତମେ ଭୁଲିଗଲ। ଭାଇ, ଅରୁ ଯଦି ଚାହୁଁଛି ତାହେଲେ ତମେ ପାର୍ବତୀ ସାର ଏଇଠି କଥା ହୁଅ, ଅରୁ ବି ଶୁଣୁ, ଏଥିରେ ଅସୁବିଧା କ'ଣ ଅଛି? ପାର୍ବତୀ, ବେଳେବେଳେ ଜୀବନରେ ଏମିତି କିଛି ଘଟଣା ଘଟିଯାଏ ଯାହା ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥାଉ। ଯେମିତି କାଲି ରାତିରେ ଏ ଘରେ ଘଟିଲା, ତୋ ସାଙ୍ଗରେ ଘଟିଲା। ଆମେ ତତେ କେହି ବି ଆଗରୁ ଦେଖିନଥିଲୁ, ନା ଜାଣିଥିଲୁ, ନା ଚିହ୍ନିଥିଲୁ, କିନ୍ତୁ ଏମିତି ଗୋଟେ ହଠାତ୍ ଝଡ଼ ଉଠିଲା, ଗୋଟେ ମୁହୂର୍ତ୍ତରେ ତୁ ଅଜଣା ଲୋକରୁ ଆମର ନିଜର ହେଇଗଲୁ। ଠିକ ଅଛି, ଯାହା ହେଇଛି ଭଗବାନଙ୍କ ଇଚ୍ଛା ରହିଛି, ଭଗବାନଙ୍କର ଇଚ୍ଛାକୁ ନ ମାନିବା ପାଇଁ ମୁଁ ବାକି। ମୁଁ ତତେ ମୋ ବହୁ ଭାବେ ସ୍ୱୀକାର କରୁଛି। ନେ ମା, ଏ ହାର ହେଉଛି ତୋ ସ୍ୱର୍ଗବାସୀ ଶାଶୁଙ୍କର। ନେ ମା, ଏ ହାର ହେଉଛି ତୋ ସ୍ୱର୍ଗବାସୀ ଶାଶୁଙ୍କର। ଆଜି ସେ ବଞ୍ଚିଥିଲେ ତା ନିଜ ହାତରେ ତତେ ପିନ୍ଧେଇ ଦେଇଥାନ୍ତା। ନେ, ଏ ହାରଟା ସବୁବେଳେ ପିନ୍ଧିବ, ଉପରେ ଥାଇ ତୋ ଶାଶୁ ବହୁତ ଖୁସି ହବ। ନେ, ଏ ହାରଟା କି ସୁନ୍ଦର ହେଇଛି, ବାପା ମୁଁ ବି ତ ତେମେ ଦେବକୁ ବାହା ହେଇଥିଲି, ସେ
ଏଦିନ ତ କାଇଁ ଆପଣ ଖୁସି ନଥିଲେ? ନା ତ ମତେ ଆପଣ ଆଶୀର୍ବାଦ ଦେଇଥିଲେ, ନା କିଛି ଉପହାର ବି ଦେଇଥିଲେ। ଏ ତ ଅନ୍ୟାୟ ବାପା। ଏଇ ହାର ଉପରେ ପାର୍ବତୀଙ୍କର ଯେତିକି ଅଧିକାର ଅଛି ତା ଅପେକ୍ଷା ମୋର ବେଶୀ ଅଧିକାର ଅଛି। ଦେଖିଲ ମୁଁ କେମିତି ଦେଖାଯାଉଛି? ଦେବ କୁହ ନା ମୁଁ କେମିତି ଦେଖାଯାଉଛି? ତମେ ପୁରା ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି ନେଲ ନନ୍ଦିନୀ, ଆଉ ବଢ଼ିଆ କାମଟା ବି କଲ। ତମେ ତ ବାପା ଆଉ ମାଉସୀଙ୍କ ଦେହରୁ ରକ୍ତ ଶୁଖାଇ ଦେଲ। ଏ ହାର କିଏ ନବ ସେଥିରେ ମୋର କିଛି ଜାୟାସ ନାହିଁ, କିନ୍ତୁ ମୁଁ ତ ଖାଲି ଏତିକି ଚାହେଁ ତ ଗ୍ରେଟ୍ ମିଷ୍ଟର ଶ୍ୟାମସୁନ୍ଦର ସବୁବେଳେ କଷ୍ଟ ପାଆନ୍ତୁ, କାରଣ ଆଜି ମୁଁ ଯେଉଁ କଷ୍ଟ ପାଉଛି ସେଥିପାଇଁ ସବୁଠୁ ବେଶୀ ଦାୟୀ ସିଏ। ପ୍ଲିଜ୍ କୁହ ନା, ଏତେ ଭାବୁଛ କ'ଣ? ତମକୁ ଏ ହାରଟା ବହୁତ ଭଲ ମାନୁଛି, ଏ ହାରଟା ତମେ ରଖ, ପାର୍ବତୀ କିଛି ଦରକାର ନାହିଁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ପାର୍ବତୀ ଚାଲ। ନନ୍ଦିନୀ ତୁ ଯାହା କଲୁ ଏସବୁ ଠିକ କଲୁ ନଉତେ।